ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, ଏ କଥା ସଭିଏଁ ଜାଣନ୍ତି। ହଁ ଆଜ୍ଞା, ଏ ଉକ୍ତିଟି ଡାକ୍ତର ମୁକ୍ତିକାନ୍ତଙ୍କ ପାଇଁ ବେଶ୍ ପ୍ରଯୁଜ୍ୟ, କାହିଁକି ନା ସରକାରୀ ଡାକ୍ତରଖାନାରେ ସେ ଯୋଗାଉଛନ୍ତି ଘରୋଇ ମେଡିକାଲ ଭଳି ଉତ୍ତମ ସେବା। ଏଥିପାଇଁ ସରକାରୀ ଡାକ୍ତରଖାନାକୁ ଆସି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରୁଛନ୍ତି ରୋଗୀ। ସଞ୍ଜୀବନୀ ଭଳି କାମ ଦେଉଛି ଡାକ୍ତର ବାବୁ ମୁକ୍ତିକାନ୍ତ ଦେଇଥିବା ଔଷଧ। କେନ୍ଦୁଝର ଜିଲ୍ଲା ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଭାବେ ସେ ଦାୟିତ୍ୱ ତୁଲାଉଛନ୍ତି। ଆଉ ଉତ୍ତମ ରୋଗୀ ସେବା ସହ ମେଡିକାଲ ପରିସରର ସ୍ୱଚ୍ଛତା ପାଇଁ କାୟାକଳ୍ପ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଡାକ୍ତର ବାବୁ। ଆଦିବାସୀ ଅଞ୍ଚଳରେ ନିରବଚ୍ଛିନ୍ନ ଓ ନିଃସ୍ୱାର୍ଥପର ସେବା ପାଇଁ ରାଜ୍ୟ ସରକାରଙ୍କ ଟ୍ରେନର ହୋଇ ଅନ୍ୟ ଡାକ୍ତରଙ୍କୁ ଶିକ୍ଷା ଦେଉଛନ୍ତି ମୁକ୍ତିକାନ୍ତ। ଏନ୍ଭାରମେଣ୍ଟାଲ କଣ୍ଡିସନ ଡେଭଲପ୍ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ମାନସିକତା ଚେଞ୍ଜ ହେଲା ଏବଂ ସେମାନେ ବିଶ୍ୱାସରେ ଆମେ ରେଫର କଲେ ବି ସେମାନେ ଯାଉନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହୋଇ ସର୍ଜନ ହେଲେ ବି ସିଜରିଆନ୍ ଏଠି କରିଛି। ରାତି ଅଧରେ ଟ୍ରାଇବାଲ ପିପୁଲ ଯିଏକୁ ରାଜି ନହେଲା ତା ପାଇଁ ସିଜରିଆନ୍ ବି କରିଛି। ସର୍ଜରୀ ସବୁ ମୁଁ ମାଗଣାରେ କରେ। ତା ଛଡ଼ା ମୁଁ ହେଲି NSV, ଯେଉଁଟାକି ଆମର କେଉଁଝର ଜିଲ୍ଲାରେ ପ୍ରଥମ ଏଠି ହେଲା, ତା'ର ଷ୍ଟେଟ୍ ଟ୍ରେନର ଏବଂ ଦୁଇଥର ବେଷ୍ଟ ସର୍ଜନ ଅଫ୍ NSV ମୁଁ ଓଡ଼ିଶାରୁ ପାଇସାରିଛି। ମୋର ଦୁଇଥର ପର୍ଯ୍ୟନ୍ତ ହାର୍ଟଷ୍ଟ୍ରୋକ୍ ହୋଇଛି। କୌଣସିକି ସାପ କମୁଡ଼ା ପେସେଣ୍ଟକୁ ଆମ ଜାଣିବା ଭିତରେ ଗୋଟେ ଦିନରେ 18 ଷ୍ଟେରଏଡ୍ ଇଞ୍ଜେକ୍ସନ୍ ଦିଆହେଇନି, ଯାହାକି ମୋତେ ସେ ଦେଇକି ମୋ ଜୀବନ ବଞ୍ଚେଇଛନ୍ତି। 2007 ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେବା ଆରମ୍ଭ ପରେ 2009 ଡାକ୍ତର ବାବୁଙ୍କୁ ମିଳିଥିଲା କେନ୍ଦ୍ରର ଭାରପ୍ରାପ୍ତ ଦାୟିତ୍ୱ। ଏହାର ଠିକ୍ ପରେ କେନ୍ଦ୍ରରେ ଆରମ୍ଭ ହୋଇଥିଲା ବିକାଶମୂଳକ କାର୍ଯ୍ୟ। ମେଡିକାଲ ପରିସରରେ କିଚେନ୍ ଗାର୍ଡେନ୍ ସହ ଗାମୁସିଆ ମାଛର ପ୍ରଜନନ କେନ୍ଦ୍ର ସେ ପ୍ରଥମେ ଆରମ୍ଭ କରିଥିଲେ। ଏହି କେନ୍ଦ୍ରରୁ ସାରା ରାଜ୍ୟର ମେଡିକାଲକୁ ଯୋଗାଯାଉଛି ଗାମୁସିଆ ମାଛ, ଯାହା ଏକ ନିଆରା ଉଦ୍ୟମ। ପୂର୍ବରୁ ଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୁରୁତର ରୋଗୀ ଆସିବାକୁ ଅମଙ୍ଗ ହେଉଥିଲେ। ଏବେ କିନ୍ତୁ ଡାକ୍ତର ବାବୁଙ୍କ ଉତ୍ତମ ସେବା ଯୋଗୁଁ ରୋଗୀଙ୍କ ଭିଡ଼ ବଢ଼ୁଛି ସ୍ୱାସ୍ଥ୍ୟକେନ୍ଦ୍ରରେ। 400 ସାପ କାମୁଡ଼ା, 14,000 ଉର୍ଦ୍ଧ ଶଲ୍ୟ ଚିକିତ୍ସା, 4,000 ଅଧିକ ବନ୍ଧ୍ୟାକରଣ ଚିକିତ୍ସା, 6,000 ଉର୍ଦ୍ଧ ପ୍ରସୂତି ଆଦି ସେବା କରି ସେ ରାଜ୍ୟରେ ରେକର୍ଡ କରିଛନ୍ତି। ନିରବଚ୍ଛିନ୍ନ ସେବା ଯୋଗାଇବା ପାଇଁ ସେ ମେଡିକାଲ ପରିସରରେ ଏକ ଛୋଟ କୋଠରୀକୁ ନିଜ ଘର ସଜାଇଛନ୍ତି। ଘଟଗାଁରେ CSH ଅଛି, ଏଇଟା ଗୋଟେ ମଡ଼େଲ CSH ଅଛି, ବହୁତ ବର୍ଷ ହେଲା ତାର ହେଇଛି। ଡକ୍ଟର ନାୟକ ବହୁତ ଏଫର୍ଟ ନେଇଛନ୍ତି ଅର୍ ଘଟଗାଁ CSCକୁ ଦେଖିକି ବର୍ତ୍ତମାନ ଅନ୍ୟ CSC ତାଙ୍କଠୁ ପ୍ରେରଣା ପାଇକି ଭଲ ତାଙ୍କୁ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ଏବେ ଆପଣ ଖବର ପାଇବେ କାୟାକଲ ପୁରସ୍କାର ଆମ ଜିଲ୍ଲା ପ୍ରଥମ ଜିଲ୍ଲା ଅଛି, ଯେଉଁଟା ଆମର ଦୁଇଟା CSC ପାଇଛନ୍ତି, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ରାଙ୍କ, ଗୋଟେ ଆମର ଘଟଗାଁ ଅର୍ ଭଣ୍ଡା। ଡକ୍ଟର ନାୟକ ଗୋଟେ ଭଲ ଏଫର୍ଟ ନେଇକରି ତାକୁ କରିଛନ୍ତି। ତ ଷ୍ଟେଟ୍ ଲେଭେଲରେ ବି ହିଜ୍ ଅଲସୋ ରିସୋର୍ସ ଫର୍ ଭେରିଅସ୍ ସ୍ୱଚ୍ଛତା ପାଇଁ ୱେଷ୍ଟ ମ୍ୟାନେଜମେଣ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଆପଣାଇଥିବାରୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ୟ କେନ୍ଦ୍ର ପାଇଁ ମଡେଲ ହୋଇପାରିଛି। ତେବେ ଡାକ୍ତର ମୁକ୍ତିକାନ୍ତଙ୍କ ଏଭଳି ନିଃସ୍ୱାର୍ଥପର ରୋଗୀ ସେବା ଓ ସ୍ୱଚ୍ଛତା ପାଇଁ ଉଦ୍ୟମ ନିଶ୍ଚିନ୍ତ ଅନ୍ୟ ଚିକିତ୍ସକଙ୍କ ପାଇଁ ଏକ ମହାନ ଉଦାହରଣ। କେନ୍ଦୁଝରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।